ସ୍କୁଲ ପିଲାଙ୍କୁ ମିଳିବ ମାଗଣା ପୋଷାକ ଓ ଜୋତା। 2022-23 ଶିକ୍ଷାବର୍ଷ ପାଇଁ ଜଣେ ପିଲା ପିଛା 400 ଟଙ୍କା ମୂଲ୍ୟର ଦୁଇ ହଳ ପୋଷାକ, 200 ଟଙ୍କା ମୂଲ୍ୟର ହଳେ ଜୋତା ଓ ଦୁଇ ହଳ ମୋଜା ଯୋଗାଇ ଦିଆଯିବ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲ ଏବଂ ଉଚ୍ଚ ବିଦ୍ୟାଳୟର ପିଲାମାନେ ଏଥିରେ ଉପକୃତ ହେବେ। ସମସ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଏବଂ ଉପରେ ଥିବା ଛାତ୍ର, ଏସ୍ସି ଓ ଏସ୍ଟି ବିଭାଗ ଅଧୀନ ସ୍କୁଲର ପିଲାମାନଙ୍କୁ ଜୋତା ଓ ପୋଷାକ ଯୋଗାଇ ଦିଆଯିବ। ଆସନ୍ତା ଅଗଷ୍ଟ ମାସ 5 ତାରିଖ ସୁଦ୍ଧା ପୋଷାକ ଓ ଜୋତା ବଣ୍ଟନ ପ୍ରକ୍ରିୟା ସମାପ୍ତ କରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ପୋଷାକର ରଙ୍ଗ ଓ ପରିପାଟିରେ କିଛି ପରିବର୍ତ୍ତନ ହୋଇନାହିଁ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଧଳା ସାର୍ଟ ଓ ନୀଳ ପ୍ୟାଣ୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ ଫ୍ରକ୍, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ କମିଜ ଓ ଧଳା ସଲୱାର ପ୍ରଦାନ କରାଯିବ। ପିଲାମାନଙ୍କୁ କଳା ରଙ୍ଗର ଜୋତା ଓ ଦୁଇହଳ ଧଳା ମୋଜା ପ୍ରଦାନ କରାଯିବ। ଯେଉଁ ମାଧ୍ୟମିକ ସ୍କୁଲରେ ଅଷ୍ଟମ ବା ତଳ ଶ୍ରେଣୀ ଥିବ ସେଠାରେ ଏହି ପୋଷାକ କୋଡ୍ ଲାଗୁ ହେବ ନାହିଁ। ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ଫ୍ରକ୍ରେ 2022 ଲେଖାଥିବା ସ୍ଥାୟୀ ଟ୍ୟାଗ୍ ଲଗାଯିବ। ଜୋତା ଓ ପୋଷାକ କିଣା ଏବଂ ବିତରଣର ସ୍ୱଚ୍ଛତା ଓ ସାଧୁତା ଉପରେ ନଜର ରଖିବେ ଡିଓ, ଡିପିସି, ବିଇଓ, ଏବିଓ ଏବଂ ସିଆର୍ସିସି। ବ୍ୟୁରୋ ଇନପୁଟ୍ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।